ଦେବଗଡ଼ ମାଟିର କଥା ଆଉ ହେ ସୁଧି ସଜ୍ଜନ ଓଲଟ ବରରେ ଲୀଳା ହୋଇବ ମହାଯଜ୍ଞ ପୁଣି ସେଠାରେ ହେବ ରାସ ମଣ୍ଡଳ ଯେ ନିତ୍ୟ ଯେ ଲୀଳା ଦେବଗଡ଼ ଯେ ମୋର ଆସ୍ଥାନ ତହିଁରେ ହେବ ଆଉ ହେ ସୁଧି ସଜ୍ଜନ ଆଜି ସେଇ ମାଟିର ଭକ୍ତମାନେ ଆସିଛନ୍ତି ତାଙ୍କ ପାଇଁ ଟିକେ ହରିବନ୍ଧ ଭଗବାନ ଆନନ୍ଦ କୁମାର ଲୀଳା ଚହଟିବାର ସମୟ ମୋତେ ହୁଏ ଦୁଇ ବର୍ଷ ପୂର୍ବରୁ ଏ କଥା କହିଥିଲେ ଆଉ ଶୁଣିଲି ସେଠି ମହାଯଜ୍ଞର ଆୟୋଜନ କରାଯାଉଛି ଚରଣ ଅମୃତ ମୁକ୍ତ ହେବାର ସମୟ ଆସିଗଲାଣି ଆଉ ଭକ୍ତବନ୍ଧୁ ଖୁବ୍ ଶୀଘ୍ର ଆପଣମାନେ ସେ ଯଜ୍ଞରେ ସାମିଲ ହୁଅନ୍ତୁ ଭାଇମାନେ କହିବେ ନିଶ୍ଚିନ୍ତ ସେ ଯଜ୍ଞର ତାରିଖ ଆଉ ପ୍ରଭୁଙ୍କ ଦରବାର ଭିତରେ କାହିଁକି କଥା ଆପଣମାନଙ୍କୁ କହୁଛି ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ଆଉ ଆଜି ମଧ୍ୟ ସେଇ ବାକ୍ୟ ସତ୍ୟ ହେବାକୁ ଯାଉଛି ଭକ୍ତବନ୍ଧୁ ଆଉ ଭକ୍ତବନ୍ଧୁ ମହାପ୍ରଭୁଙ୍କ ଦରବାର ଭିତରେ ଠାକୁର ଯେଉଁ ଯେଉଁ ସ୍ଥାନକୁ ବାଛିଛନ୍ତି ତାଙ୍କ ଭକ୍ତମାନେ ଯେଉଁଠି ଅଛନ୍ତି ସେ କଣ ଖାଲିରେ ରହିପାରିବେ ସେ ଲୀଳାରେ ସାମିଲ ହେବେ ବୋଲି ଆରମ୍ଭ ଏକ ବାହାର ଆଉ ଆମେ ତ ଆଜ୍ଞା ଏଠି କାର୍ଯ୍ୟକ୍ରମ କଲେ ତିନି ରାତି ଶୋଇପାରି କି ପାଞ୍ଚ ରାତି କାର୍ଯ୍ୟକ୍ରମ ଶୋଇପାରି କିନ୍ତୁ ଯିଏ ଆୟୋଜକ ସିଏ ମାସ ମାସ ଧରି ଚିନ୍ତାରେ ଶୋଇବନି ବୋଲି ଆରମ୍ଭ ଏକ ବାହାର କେମିତି ଆଜ୍ଞା କାର୍ଯ୍ୟଟା ସଫଳ ହବ ତାକୁ ତ ଠାକୁର ବିଲକୁଲ ଶୁଆଇଦେବେ ଆଉ ଭକ୍ତବନ୍ଧୁ ମହାପ୍ରଭୁଙ୍କ ଦରବାର ଭିତରେ ଠାକୁରଙ୍କ ଦରବାର ଭିତରେ ତାଙ୍କ ଲୀଳା ପୂର୍ଣ୍ଣ ହଉ ତାଙ୍କ ନାମର ଧ୍ୱଜା ଉଡ଼ୁ କେଶବର ବାନା ଖାଲି ଓଡ଼ିଶା ନୁହଁ ଜଗତରେ ଉଡ଼ୁ ବୋଲ ଆନନ୍ଦିକ ବାଣ ମହାପ୍ରଭୁଙ୍କ ପାଖ ପ୍ରାର୍ଥନା କରିବା ହେ ଠାକୁରେ ତୁମ ଲୀଳା ପୂର୍ଣ୍ଣ ହେଉ କାହିଁକି ନା ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବା ଭକ୍ତବନ୍ଧୁ ଭାରି ଆନନ୍ଦ ଲାଗିଲା ଆମର ପ୍ରମୁଖ ଭାଇ ଆସିଛନ୍ତି କାଲି ନା ଯିଏ ବକ୍ତା ଭଗବାନଙ୍କ ସୁନ୍ଦର କଥା ଶୁଣାଇବେ ତାଙ୍କ ପାଇଁ ଟିକେ ହରିବନ୍ଧ ବାବୁ ଆନନ୍ଦ କୁମାର ପ୍ରଭୁ ତାଙ୍କ ଆନନ୍ଦରେ ରଖନ୍ତୁ ଏଡ଼େ ବଡ଼ କାର୍ଯ୍ୟକୁ ଭାଇମାନେ ସବୁ ତ୍ୱରାନ୍ୱିତ କରିବେ ମୋତେ ଭାରି ଆନନ୍ଦ ଲାଗିଲା ଶୁଣିକି ଆଉ ଭକ୍ତବନ୍ଧୁ ସେଇ ଲୀଳାର ସ୍ତରୀ ଓଲଟବର ଲୀଳାର କ୍ଷେତ୍ର ଆଉ ଷୋଳ ମଣ୍ଡଳର ଭକ୍ତ ଏକାଠି ହେବାର ଯେଉଁ ସ୍ଥାନ ଦେବଗଡ଼ ମାଟି ଦେବତାମାନଙ୍କର ଗଡ଼ ଆଉ ଭକ୍ତବନ୍ଧୁ ସେଇ ସ୍ଥାନ ସର୍ବୋପରି ଆଜ୍ଞା ଆପଣମାନଙ୍କର ଯଜ୍ଞର ସ୍ଥଳୀ ପାଲଟିବ ସତ୍ସଙ୍ଗ ପ୍ରଭୁଙ୍କର ହେବ ଆଠ ଆଉ ଆନନ୍ଦ କ'ଣ ହେବ।